ସୁମନ୍ତ, ଯେଉଁ ତାଲିକା ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଧନୀ ମନ୍ତ୍ରୀ ଏବଂ ତୁଷାରକାନ୍ତି ବେହେରା ରାଜ୍ୟର ସବୁଠୁ ଗରିବ ମନ୍ତ୍ରୀ, ତ ଏ ତାଲିକା ଭିତରେ ଗୋଟେ ଚର୍ଚ୍ଚାକୁ ଆସିଛି ନବ ଦାସଙ୍କ ସୌଖୀନ ଏବଂ ତାଙ୍କର ଯେଉଁ ଗାଡ଼ି ରଖିବା ସୌଖୀନ, ତାକୁ ନେଇ ଜୋରଦାର ଚର୍ଚ୍ଚା ଧରିଛି। ଏ ଭିତରେ କ'ଣ ମତ ପ୍ରକାଶ ପାଇଛି? ଯେତେବେଳେ ଆମେ ଲୋକସଭା ଭବନ ଯାଇଥିଲୁ, ଭବନ ବାହାରେ ଆଉ ଭିତରେ ଚର୍ଚ୍ଚା ହୋଇଥିଲା କାହା ପାଖେ କ'ଣ ଅଛି, କିଏ କେତେ ନମ୍ବର ଧନୀ ଏବଂ କାହା ପାଖେ କେତେ ନମ୍ବର କେତେଟା ଗାଡ଼ି ରହିଛି, ବନ୍ଧୁକ କାହା ପାଖରେ ଅଛି, ରାଇଫଲ କାହା ପାଖରେ ଅଛି, ଅନେକ ବିଷୟ ସେଠି ଆଲୋଚନା ହୋଇଥିଲା। ଆମେ ପ୍ରଥମେ ନବ ଦାସଙ୍କୁ ଭେଟିଥିଲୁ ଯେ ତାଙ୍କ ପାଖେ ଗୋଟିଏ ରିଭର୍ବଲ୍, ଦୁଇଟି ରିଭର୍ବଲ୍, ଗୋଟିଏ ରାଇଫଲ୍ ରହିଛି ଏବଂ ଗାଡ଼ି ମଧ୍ୟ ରହିଛି, ପାଖାପାଖି 55ଟା ଗାଡ଼ି ରହିଛି। ତା ଭିତରେ ରହିଛି ମଧ୍ୟ ହାଇଫାଇ ଗାଡ଼ି ବା ସୌଖୀନ ଗାଡ଼ି ରହିଛି, ତାହା ନବ ଦାସ ଚଢ଼ୁଛନ୍ତି। ପ୍ରତିକ୍ରିୟା ନେଇଥିଲୁ ଯେ ଆପଣଙ୍କ ପାଖରେ ଦୁଇଟି ରାଇଫଲ୍ ଅଛି, ଦୁଇଟି ରିଭର୍ବଲ୍ ଅଛି, ଗୋଟିଏ ରାଇଫଲ୍ ଅଛି, ଆପଣ ଏକୁ ରଖିଛନ୍ତି କାହିଁକି? ସେ କହିଥିଲେ ମୁଁ ରଖିଛି ସୌଖୀନ ପାଇଁ, ସୁରକ୍ଷା ପାଇଁ ନୁହଁ। ସବୁଠୁ କୌତୁହଳର କଥା ଥିଲା ଏଇଟା। କିନ୍ତୁ ଯାହା ପାଖେ ଖବର ରହିଛି, ବର୍ତ୍ତମାନ 20 ଟାଟା ମୋଟର୍ସ ଲିମିଟେଡ଼୍ ଥିବାବେଳେ 30 ଭାରତ ବେଞ୍ଚ, 2 ହାଇଡ୍ରା, ଗୋଟିଏ ମହିନ୍ଦ୍ରା ରହିଛି ଏବଂ ଗୋଟିଏ ହିନ୍ଦୁସ୍ତାନ ରହିଛି। ଏ ହେଉଛି ନବ ଦାସଙ୍କର ତାଲିକା। ତା ଭିତରେ ରହିଛି ଜାଗୁଆର ରହିଛି, ତା ଯାହାର ମୂଲ୍ୟ ହେଉଛି 2,86,000 ଟଙ୍କା, 2,86,273 ଟଙ୍କା। ଗୋଟିଏ ଅଡ଼ି ରହିଛି, ଅଡ଼ିର ମୂଲ୍ୟ ହେଉଛି 1,52,30,077 ଟଙ୍କା। ମର୍ସିଡ଼ିଜ୍ ବେଞ୍ଚ ରହିଛି, ଯାହାର ମୂଲ୍ୟ ରହିଛି 1,07,765 ଟଙ୍କା ଓ 2 ହାଇଡ୍ରା ମୂଲ୍ୟ ରହିଛି 17,11,642 ଟଙ୍କା। ଖାଲି ସେତିକି ନୁହେଁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି ଟୁକୁନି ସାହୁଙ୍କ ପାଖରେ ଅଛି, 6 ଗାଡ଼ି ରହିଛି, 14 ଟଙ୍କାର ସ୍କର୍ପିଓ, 13 ଟଙ୍କାର ଇନୋଭା ସହ ଏବଂ I-20 ଆମ୍ବାସଡ଼ର ଏବଂ ଏନଫିଲ୍ଡ ମୋଟରସାଇକେଲ ସହ ଟ୍ରାକ୍ଟର ରହିଛି। ଅବକାରୀ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ଅଛି ସ୍ୱିଫ୍ଟ ଡିଜାୟାର, ଇନୋଭା ଓ ମୋଟରସାଇକେଲ ରହିଛି। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ ରହିଛି 4,36,000 ଟଙ୍କାର ଇନୋଭା ଚଢ଼ୁଥିବା ବେଳେ ତାଙ୍କ ପତ୍ନୀ ଚଢ଼ୁଛନ୍ତି ତାଙ୍କଠାରୁ ଅଧିକ ଦାମୀ ଗାଡ଼ି ସ୍ୱିଫ୍ଟ ଡିଜାୟାର, ଯାହାର ମୂଲ୍ୟ ହେଉଛି 7,91,000 ଟଙ୍କା। ଏବଂ ଅରୁଣଙ୍କ ପାଖରେ ରହିଛି ଗୋଟେ ହିରୋ ହୋଣ୍ଡାର ମୋଟରସାଇକେଲ। କ୍ରୀଡ଼ା ଯୁବ ବ୍ୟବହାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଫେଟ୍ ପୁଣ୍ଟ ଭଳି ଗୋଟିଏ ଗାଡ଼ି ଚଢ଼ୁଛନ୍ତି। ଆଇନ ମନ୍ତ୍ରୀଙ୍କ ପାଖରେ ନିଜସ୍ୱ ଗାଡ଼ି କିଛି ନାହିଁ ଯାହା ତାଲିକାରେ ରହିଛି। ଏବଂ ସବୁଠୁ ରୋଚକପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ 1980 ମଡ଼େଲର ଆମ୍ବାସଡ଼ର ଅଛି, ଯାହାର ମୂଲ୍ୟ ହେଉଛି 8,905 ଟଙ୍କା। ଇଏ ହେଉଛି ଗାଡ଼ିର କଥା ଏବଂ ରାଇଫଲ୍ର କଥା ବା ରହିଛି ଯାହାର ଆମ ପାଖରେ ରହିଛି ରିଭର୍ବଲ୍ର କଥା। ଏ ସବୁଠୁ ଥିଲା ସବୁଠୁ ରୋଚକପୂର୍ଣ୍ଣ ଯେ କିଏ କେତେ ଟଙ୍କାର ଗାଡ଼ି ଚଢ଼ୁଛନ୍ତି, କିଏ ହାଇଫାଇ ମେଣ୍ଟେନ୍ କରୁଛନ୍ତି, କିଏ ସୌଖୀନ ମେଣ୍ଟେନ୍ କରୁଛନ୍ତି। ଆଜି ମୋଟାମୋଟି ସବୁଠୁ ନଜରରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମ୍ପତ୍ତି ବଢ଼ିଲା କେମିତି, ତାକୁ ମଧ୍ୟ ସେ କହୁଥିଲେ ଯେ MLA ହେବା ପୂର୍ବରୁ, ମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ସମ୍ପତ୍ତି ବଢ଼ିଛି। ଇଏ ହେଉଛି ମୋଟାମୋଟି ଗାଡ଼ିର ତାଲିକା। ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ।